ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଅଭି। ଆମେ ଆଜି ମାଆଙ୍କର ଟ୍ରାକିଓଷ୍ଟମି, ୟୁରିନ୍ କ୍ୟାଥେଟର ଆଉ ରାଇଲ୍ସ ଟ୍ୟୁବ୍ ଚେଞ୍ଜ କରିବୁ। ଭାଇ ଆସିଛନ୍ତି ଆଜି ଚେଞ୍ଜ କରିବା ପାଇଁ। ବର୍ତ୍ତମାନ ଏବେ କ'ଣ ଚେଞ୍ଜ କରିବା? ଏବେ ଟ୍ରାକିଓଷ୍ଟମିଟା ଫାଷ୍ଟ ଚେଞ୍ଜ କରିବୁ। ଭାଇଙ୍କ ଡିସ୍କସନ୍ ହେଲୁ, ଟ୍ରାକିଓଷ୍ଟମିଟା ଆଗେ ଚେଞ୍ଜ କରିବା। ଟ୍ରାକିଓଷ୍ଟମି ପାଇଁ ଆମେ ଫାଷ୍ଟ ସକ୍ସନ୍ କରୁଛୁ। ଏବେ ସକ୍ସନ୍ ଏଇଥିପାଇଁ କରାହେଉଛି କି କାରଣ ଟ୍ରାକିଓଷ୍ଟମି ଭିତରେ ଆମର ବହୁତ ସାରା କପ୍ସ ରହିଯାଇଥାଏ, ଯେଉଁ କପ୍ସଟା ଫାଷ୍ଟ ବାହାର କରାଯାଏ। ନହେଲେ କପ୍ସଟା ବାହାର ନ କରାହେଲେ ସେ ନୂଆଟା ଏଣ୍ଟ୍ରି କଲାବେଳକୁ ସେଥିରେ ସବୁ କପ୍ସ ଭିତରେ ପଶିଯିବ, ନହେଲେ ସାଇଡ଼୍ରେ ଲାଗିକି ରହିଯାଇକି ଯେଉଁଥିପାଇଁ ଖରାପ ହେବ। ସେଥିପାଇଁ ଫାଷ୍ଟ ଆମେ ସକ୍ସନ୍ କରୁଛୁ। ସକ୍ସନ୍ କରିକି ଆମେ ସବୁ କପ୍ସ ବାହାର କରିଦେବୁ। କପ୍ସ ବାହାର କରିସାରିଲା ପରେ ଏଠି କରିସାରିଲା ପରେ ଆମେ ଯାଇକି ତାକୁ ଟ୍ରାକିଓଷ୍ଟମି ଲଗାଇବୁ। ଏଇଟା ଦେଖନ୍ତୁ, ଟ୍ରାକିଓଷ୍ଟମି ଯେଉଁଟା ମୁଁ ଦେଖାଉଛି ଆପଣଙ୍କୁ, ଏଇଟା ହେଉଛି 7 ଏମ୍ଏମ୍ର ଟ୍ରାକିଓଷ୍ଟମି, ଯେଉଁଟାରେ କି ଏୟାର ଭାଲ୍ଭ ଅଛି, ଏୟାର ପମ୍ପ, ସେଇଟାକୁ ଲଗାଯାଏ। ଆଉ ଏଠି ଲଗଭଗ ଆମର ସକ୍ସନ୍ ସରି ଆସିଲାଣି। ସକ୍ସନ୍, ଏଇ ସକ୍ସନ୍ ସରିଗଲା ପରେ ଟ୍ରାକିଓଷ୍ଟମି ସକ୍ସନ୍, ଦେନ୍ ଟିକେ ଆମେ ଫେସ୍ର ବି ସକ୍ସନ୍ କରିଦେବୁ, କାରଣ ପାଟି ଭିତରେ ବାଟେ, ତଳ ତଣ୍ଟି ବାଟେ ହିଁ ଯାଏ ଆମର ଇଏଟା। ତ ଫେସ୍ ସକ୍ସନ୍ଟା କରିଦେଉଛୁ ସେ କଲେ, ନହେଲେ ସେଥିରେ ବି ଚାପ ରହିଲେ ଆମର ଓଟାର ବି ବାନ୍ତି ହେଇଯାଏ। ପାଇଁ ଆମେ ଫେସ୍ଟା ବି ଯେଉଁ ମାଉଥ୍ ସକ୍ସନ୍ କରିଦେବୁ। କଲା ପରେ ଆମେ ଟ୍ରାକିଓଷ୍ଟମିକୁ କ'ଣ କରିବୁ? ସେ ପୁରୁଣା ଟ୍ରାକିଓଷ୍ଟମିଟାକୁ ବାହାର କରିଦେବା। ଏ ନୂଆ ଟ୍ରାକିଓଷ୍ଟମିଟାରେ ମୁଁ ଏବେ କ'ଣ କରୁଛି? ତା ଭିତରେ ସେ ଅଗଟାରେ ଦେଖନ୍ତୁ, ଏୟାର କାଢ଼ି ଦେଉଛି। ସବୁ ଏୟାର କାଢ଼ି ଦେଇଛି। ଏୟାର ସେଇଟା ହେଉଛି ମେଜରମେଣ୍ଟ ଇଏଟା, କାରଣ ଆମକୁ କେତେ ଯିବାର ଅଛି, କେଉଁ ପଏଣ୍ଟରେ ଯିବାର ଅଛି, ସେଟାକୁ ମେଜରମେଣ୍ଟ କରେ। ସେ ଲାଗି ସାରିଲା ପରେ ସେ ମେଜରମେଣ୍ଟଟାକୁ ବାହାର କରିଦିଆଯାଏ। ଏବେ କ'ଣ କଲି? ପୁରୁଣାଟାରୁ ଏୟାର ଯାହା ବି ଥିଲା ତା ଭିତରେ, ମୁଁ ସେଥିରୁ ଏୟାର ବାହାର କରିଦେଲି। ତେଣୁ ଏଇଟା ଖାଲି ହେଇଗଲା ପରେ କ'ଣ ହେବ? ଆମ ଟ୍ରାକିଓଷ୍ଟମିଟା ଇଜିଲି ବାହାରି ଆସିବ। ନହେଲେ ଏୟାର ଥିଲେ ପମ୍ପ ଭିତରେ ତ ଟ୍ରାକିଓଷ୍ଟମିଟା ବାହାରେନି, ବହୁତ ତଣ୍ଟିରେ ଲାଗେ, କାଟେ। ଏବେ ମୁଁ ପୁରୁଣାଟାରୁ ଏୟାର ବାହାର କରିଦେଲି। ନୂଆଟାରୁ ବି ଏୟାର ଯାହା ଟିକେ ଟିକେ ଥାଏ କିଣିଲା ବେଳେ, ସେ ଏୟାରଟା ବି ବାହାର କରିଦେଇଛି। ଏବେ ଆମେ ଗଜ୍ ନେଉଛୁ, ଗୋଟେ ପୋଛାପୋଛି କରିଦେବୁ ଯେଉଁ ଇଏ ଲାଗିଥିଲା ଆଉ ରହିଲା। ତାପରେ ମୁଁ ଏବେ ଗଲି ଜେଲି ଧରିକି, ଜେଲିକୁ ବେଟାଡିନ୍ ଧରିକି ଆସିଲି, ଯେଉଁଟାକି ବେଟାଡିନ୍ରେ ଆମର ସେଇଟା କ୍ଲିନ୍ କରାଯିବ। ଆଉ ଜେଲିଟା ଲାଗିଲେ ଜେଲିଟା ଇନସର୍ଟ କରିବା ପାଇଁ ଟ୍ରାକିଓଷ୍ଟମିଟାକୁ ହେଲ୍ପ କରିବ। ତାକି ଆମେ ଇନସର୍ଟ କରିବା, ଜେଲିଟା ଫାଷ୍ଟ ଦେବା, ସେ ତାପରେ ଜେଲି ଦିଆହେଲା। ଦେଖିପାରୁଥିବେ, ଟ୍ରାକିଓଷ୍ଟମି ଲାଇନ୍ ଉପରେ ଆମେ ସେ ତା ଇଏ ଉପରେ ଆମେ ଜେଲି ଦେବୁ। ସେ ପାଇପ୍ଟା ଆକ୍ଚୁଆଲି ଜେଲିଟା ସେ ଅଟୋମେଟିକ୍ ଖୋଲେ, ବଟ୍ ଆଉ ଖୋଲୁନି, କାରଣ ଥରେ ୟୁଜ୍ ହେଲା ପରେ ସେ ଜାମ୍ ହେଇଯାଇଛି। ତ ଏବେ ସେ ତା ଉପରେ ଜେଲି ଭଲ କି ଦେଇଦେଲି, କାରଣ ଯେତେ ଜେଲି ଲିକ୍ୱିଡ଼ ରହିବ, ସେଇ ସେତେ ଭଲ ଇନସର୍ଟ ହେବାକୁ ସୁବିଧା ହେବ ଆଉ କାଟିବନି ତଣ୍ଟି ବାଟେ କଲାବେଳକୁ। ତ ଏବେ ପୁରୁଣା ଟ୍ରାକିଓଷ୍ଟମିଟାକୁ ବାହାର କରିଦେଲୁ। ଏବେ ନୂଆ ଟ୍ରାକିଓଷ୍ଟମିଟାକୁ ଏଣ୍ଟ୍ରି କରାହେବ। ନୂଆ ଟ୍ରାକିଓଷ୍ଟମି ତ ମୁଁ ବେକକୁ ସିଧା କରୁଛି, କାରଣ ବେକଟା ଏପଟୁ ଟ୍ରାକିଓଷ୍ଟମି ବେଳଠୁ, ଆପୋଲୋ ହସ୍ପିଟାଲ ଥିଲା ବେଳଠୁ ହିଁ ଷ୍ଟ୍ରିପ୍ ହେଇଯାଇଛି। ସେଥିପାଇଁ ତ ବେକଟା ସେମିତି ବଙ୍କା ହେଇକି ରହୁଛି ଏପଟକୁ। ଟ୍ରାକିଓଷ୍ଟମି ବେଳେ କାଟେ, because କାରଣ ଆମର ସେଇପଟେ ହିଁ ତଣ୍ଟି ଭିତରେ ହିଁ ପଶେ। ଆପଣ ଜାଣିଥିବେ, ତଣ୍ଟି ଭିତରେ କିଛି ଗଲେ କାଟିବ। ଲାଗି ସାରିଲା ପରେ ମୁଁ ଏବେ ତାକୁ ଏୟାର ଦେଇ ଦେଉଛି। ଏୟାର ଦେଲେ ଭଲ କି ସେ ଫିକ୍ସ ହେଇକି ରହିବ। ମୁଁ ସେ ତା ଭିତରେ ଏୟାର ପୁସ୍ କରିଦେଲି। ଏୟାର ସେ ଯେତିକି ବେଲୁନ୍ର ପୁରା ଫୁଲ୍ ଦେଲେ ହିଁ ଅସୁବିଧା ହେଇଯାଏ, କାରଣ ବ୍ଲକ୍ କରିଦିଏ। ଆମକୁ ଅଳ୍ପ ଏୟାର ଦିଆଯାଏ, ଯେମିତିକି ଯିବା ଆସିବା ସବୁ ହେଇପାରିବ ଆଉ ସେ ବ୍ଲକ୍ ସିଏ ବି ସେ ଜାଗାରେ ସେଟ୍ ହେଇକି ରହିପାରିବ। ନହେଲେ ତଣ୍ଟିଟା ବ୍ଲକ୍ କରିଦେଲେ ପୁଣି ହାର୍ଟ ଚୋକ୍ ହେଇଯାଏ। ସେଥିପାଇଁ ଆମର ଯେତିକି ଏୟାର ଦେବା କଥା, ସେତିକି ମିନିମମ୍ ପ୍ରେସର୍ର ଏୟାର ଦିଆଯାଏ। ଟ୍ରାକିଓଷ୍ଟମି ଲାଗି ସାରିଲା ପରେ ଆପଣ ଦେଖିପାରୁଥିବେ, କାରଣ ଆମର ସେମିତି ଏଇଟା ଛୋଟ ଇଏଟା, ତ ତାକୁ ଫିତା ଥ୍ରୋରେ ଆମର ଦୁଇପଟ ଲାଇନ୍ରେ ବନ୍ଧା ହେଇଯାଏ, କାରଣ ବାନ୍ଧିଦେଲେ ସେ ଆଉ ଖସିବନି, ନହେଲେ ଛିଙ୍କି ଦେଲେ ବାହାରିକି ପଳେଇ ଆସିବ। ସେଥିପାଇଁ ଆମକୁ ସେ ଟ୍ରାକିଓଷ୍ଟମି ଭିତରେ ସେ ଫିତା ହିଁ ଦେଇଥାଏ ଅଲରେଡ଼ି, ଯେଉଁ ଫିତାର ଥ୍ରୋରେ ଆମେ ତାକୁ ବେକରେ ବାନ୍ଧି ଦେଉ। କି ଏପଟେ ଏପଟେ ବାନ୍ଧିଦେଲି, ସେପଟେ ବାନ୍ଧିଦେବି, ମଝିରେ ଗଜ୍ ଦେଇକି ଆମେ ତାକୁ ରଖିଦେଉଛୁ। କାରଣ ନଦେଲେ ଯେଉଁ ଜାଗାରେ ଗଣ୍ଠି ପଡ଼ିଥିବ, not ପଡ଼ିଥିବ, ସେଇ not ଉପରେ ନଟ୍ଟା କାଟେ। ସେଥିପାଇଁ ଆମେ ସେଠି ଗଜ୍ ଦେଇଦେଉ। ବହୁତ ଛୋଟ ଗଣ୍ଠି ପକାଇବାର ଥାଏ, ସେଥିପାଇଁ ଟିକେ ଟାଇମ୍ ଲାଗୁଛି ମୋତେ, କାରଣ ଗଣ୍ଠିଟା ପକାଇ ପାରୁନି। ଏବେ ଆମେ ସେଟାକୁ ବାନ୍ଧି ଦେଉଛୁ। ବାନ୍ଧି ସାରିଲା ପରେ ଦେନ୍ ତା ଭିତରେ ଆମେ କ'ଣ କରିବୁ, ଗଜ୍ଟାକୁ ଦେଇଦେବୁ। ଯେଉଁ ବେଟାଡ଼ିନ୍ ଆଣିଥିଲି ମୁଁ କହିଥିଲି ଆପଣଙ୍କୁ କ୍ଲିନ୍ କରିକି ଗଜ୍ ଦେବା ପାଇଁ, କାରଣ କ୍ଲିନ୍ ନ କଲେ ଗୋଟେ କ'ଣ ପ୍ରୋବ୍ଲେମ୍ ହେବ କି ଆମର ସେଇ ଜାଗାଟାରେ, ଜାଗାଟା ଆମର ଡାଇରେକ୍ଟ ହୋଲ୍ ହେଇଛି, ଆମର ଭିତର ପର୍ଯ୍ୟନ୍ତ ପୁରା ଲଙ୍ଗସ୍ ପର୍ଯ୍ୟନ୍ତ ସେଇଟା ଯାଇଛି, ତ ସେଠି ଇନଫେକ୍ସନ୍ ନ ହେଇଯାଉ ସେଥିପାଇଁ ଆମେ ସେ ଜାଗାଟାକୁ ଆମର ଗଜ୍ରେ ଆମର ବେଟାଡ଼ିନ୍ ଦେଇକି ସେ ଜାଗାଟାକୁ ଆମେ କଭର୍, ତା ଭିତର ପଟେ ଆମେ କଭର୍ କରି ରଖୁଛୁ। ଦେଖିପାରୁଥିବେ ସେ ଭିତର ପଟେ ଆମେ କଭର୍ କରି ରଖୁଛୁ, ଏମିତିକି ଆମର ଇନଫେକ୍ସନ୍ ନ ହଉ ସେ ଜାଗାଟା। ଆଉ ସେ ଜାଗାରେ ବେଟାଡ଼ିନ୍ ଏଥିପାଇଁ ଲାଗୁଛି, ବେଟାଡ଼ିନ୍ ଜାଣିଥିବେ, କାରଣ ସେଠି ଗୋଟେ ଘା ଭଳିଆ ହିଁ ହୋଲ୍ କରାହେଇଛି, ସେଥିପାଇଁ ସେଠି ବେଟାଡ଼ିନ୍ ଦିଆହେଉଛି ଆଉ ଗଜ୍ ଦେଇକି ସେଟାକୁ ସେଫ୍ ରଖାହେଉଛି। ତ ଆମର ଏବେ ଲାଗିଗଲା ଟ୍ରାକିଓଷ୍ଟୋମିଟା। ଆମେ ଏବେ ରାଇସ୍ ଟ୍ୟୁବ୍ ଲଗାଇବା ପାଇଁ ଯିବୁ। ସେଇଟା ମୁଁ ଏଇଥିପାଇଁ ଦେଇଦେଲି କି ଆମର ଥର୍ମୋବେଣ୍ଡ ସବୁବେଳେ ଲାଗେ ଆମର ଟ୍ରାକିଓଷ୍ଟୋମି ଉପରେ, ବଟ୍ ଥର୍ମୋବେଣ୍ଡ ଦେଉନୁ ଏବେ, କାରଣ ଆମର ଥଣ୍ଡା ହେଇଯାଇଛି। ସେଠି ରାଇସ୍ ଟ୍ୟୁବ୍ଟାକୁ କଢ଼ା ହେଉଥିଲା। ରାଇସ୍ ଟ୍ୟୁବ୍ କାଢ଼ି ସାରିଲା ପରେ ଆମର ନୂଆ ରାଇସ୍ ଟ୍ୟୁବ୍ ପଶିବ। ଦେଖିପାରୁଥିବେ ରାଇସ୍ ଟ୍ୟୁବ୍ଟାକୁ ବାହାର କରି ଦିଆହେଇଛି। ଆମର ଏବେ ନୂଆ ରାଇସ୍ ଟ୍ୟୁବ୍ଟା ଲଗାଇବୁ। ରାଇସ୍ ଟ୍ୟୁବ୍ଟା ମୁଁ ଏବେ ଖୋଲୁଛି। ଏଇ ରାଇସ୍ ଟ୍ୟୁବ୍ଟା ଏବେ ଲାଗିବ, ଯେଉଁଟାକି 155ରୁ 160 ସେଣ୍ଟିମିଟର ମଧ୍ୟରେ ପେଟ ଭିତରେ ରହିବ, ବାକି ତିକ ବାହାରେ ରହିବ, କାରଣ ସେଥିରେ ଆମେ ଫିଡ଼ିଂ ଦେବୁ ବୋଲି। ରାଇସ୍ ଟ୍ୟୁବ୍ ଖୋଲି ସାରିଲା ପରେ ଜେଲି ସେଥିରେ ଦେଉଛି। ଜେଲି ତ ଆପଣଙ୍କୁ କହିଥିଲି, ଜେଲିଟା ଦେଲେ ଜେଲିଟା ଆମର ଟିକେ ଲିକ୍ୱିଡ଼ିଟି କ୍ରିଏଟ୍ କରେ, ଯେଉଁଟାକି ଇନସର୍ଟ ହେବାରେ ହେଲ୍ପ କରେ। ଆମର ଜେଲିଟା ଏବେ ବସା ହେଉଛି। କମାଟି ଆମର ସବୁବେଳେ ଅଲ୍ଟରନେଟ୍ ନୋଜ୍ ଦେଖାଯାଏ, ଲେଫ୍ଟ ନୋଜ୍ରେ ଥିଲା, ସେଥିପାଇଁ ଆମେ ରାଇଟ୍ ନୋଜ୍ରେ ଏବେ ଟ୍ରାଏ କରୁଛୁ ତାକୁ ଇନସର୍ଟ କରିବା ପାଇଁ। ରାଇଟ୍ ସାଇଡ଼୍ରେ ଯାଉନି, କାରଣ ଜାମ୍ ହେଉଛି ରାଇଟ୍ ସାଇଡ଼୍ରେ ଯିବା ପାଇଁ, ସେଥିପାଇଁ ଆଉ ଥରେ ଟ୍ରାଏ କରାହେଉଛି। ମୁଣ୍ଡଟା ଟେକିକି ଦିଆହେଉଛି ଏଥିପାଇଁ କାଳେ ପଶି ଯାଇପାରେ ବୋଲି, ବଟ୍ ଫିର୍ ବି ସେ ଜାମ୍ ହେଉଛି ନୋଜ୍ଟା, ରାଇଟ୍ ନୋଜ୍ଟା କିଛି ପ୍ରୋବ୍ଲେମ୍ ହେଇଛି ବୋଧେ। ଏହା ପୂର୍ବ ଥର ବି ପଶିନଥିଲା, ଏଥର ବି ରାଇଟ୍ ସାଇଡ଼୍ରେ ଯାଉନି। ନ ଯିବା ଫଳରେ ସେ ମୋତେ କହିଲେ କି ଆଉ ଥରେ ଜେଲି ଦିଆଯାଉ। ଆଉ ଥରେ ଜେଲି ଦେଲା ପରେ ବି ଏଣ୍ଟ୍ରି କରାଇଲୁ, ସେ ଫିର୍ ବି ଜାମ୍ ହେଲା, ଆଉ ଯାଉନି ଏବେ ବି। ତ ଯେତେବେଳେ ସେଠି ଜାମ୍ ହେଉଛି ଦେନ୍ ଆମେ ଡିସାଇଡ଼୍ କରୁଛୁ କି ନାଇଁ ଆଉ ସେ ନୋଜ୍ରେ ନ ଦେଇକି ଆମେ ଏବେ ଲେଫ୍ଟ ନୋଜ୍ରେ ଦେବୁ, କାରଣ ସେଇ ନୋଜ୍ଟାରେ ଜାମ୍ ହେଉଛି। ତ ଆମେ ପ୍ଲାନ୍ କଲେ କି ଆମେ ଏପାଳି ଲେଫ୍ଟ ନୋଜ୍ରେ ଦେବା। ଜେଲି ଆଉ ଥରେ ଦେଇକି ଆମେ ତାକୁ ଲେଫ୍ଟ ନୋଜ୍ରେ ରଖିଲୁ, ଲେଫ୍ଟ ପଟ ସାଇଡ଼୍ରେ। ସେ ଆର ପଟ ସାଇଡ଼୍ଟାକୁ ଏବେ ଚେକ୍ କରିବୁ ଆମେ କାହିଁକି ପ୍ରୋବ୍ଲେମ୍ ହେଉଛି। ସାର୍ଙ୍କୁ କାଲି ଡାକିଲା ପରେ ଡକ୍ଟର ଆସିବେ, ଦେଖିବେ ଆକ୍ଚୁଆଲି ଲେଫ୍ଟ ନୋଜ୍ରେ ଯାଉନି କମି। ଏଥିରୁ ଆମର ରାଇସ୍ ଟ୍ୟୁବ୍ରେ 155ରୁ 160 ଭିତରେ ହିଁ ଆମର ରଖାହେବ। ଏବେ ଦେଖନ୍ତୁ ସାଙ୍ଗମାନେ, ଆମର ରାଇଲ୍ସ ଟ୍ୟୁବ୍ ମାଙ୍କର ଲାଗିଯାଇଛି। ଆମର ଟ୍ରାକିଓଷ୍ଟୋମି ଆଉ ରାଇଲ୍ସ ଟ୍ୟୁବ୍ ଲାଗିଗଲାଣି। ଆମେ ଏବେ ଯିବୁ ଲଗେଇ ୟୁରିନ୍ କ୍ୟାଥେଟର୍। କିନ୍ତୁ ପୁରୁଣା କ୍ୟାଥେଟର୍ଟା ଆମର ରବର ବାଲା ଲାଗିଥିଲା, ଆଉ ସେଇଟାକୁ ଏବେ ବାହାର କରିବୁ। ସେ ଆକ୍ଚୁଆଲି ଯେତେବେଳେ ଲାଗେ, ତା ଭିତରେ ଡିଷ୍ଟିଲ୍ ୱାଟର୍ ଦିଆହେଇଥାଏ, କାରଣ ଡିଷ୍ଟିଲ୍ ୱାଟର୍ ସେ ବେଲୁନ୍ଟାକୁ ସେ ସେଥିରେ ଗୋଟେ ଇଏ ଥାଏ, ବେଲୁନ୍ଟା ସେ ତା ଭିତରେ ପାଣି ରଖିଲେ ସେଇଟା ଟାଇଟ୍ ହେଇକି ରହିବ ବୋଲି ଆମେ ସେଥିରେ ଡିଷ୍ଟିଲ୍ ୱାଟର୍ ଦିଆଯାଏ। ଡିଷ୍ଟିଲ୍ ୱାଟର୍ ବାହାର କରିଦେଲେ ସେ ଫେଣି ଇଏ ହେଇଯାଏ। ତାକୁ ଧୀରେକି ବାହାର କରିଦେଲେ ସେ ବାହାରିଯାଏ। ଏଇଟା ଆମ ହେଉଛି ସିଲିକନ୍ ଟାଇପ୍ର ୟୁରିନ୍ କ୍ୟାଥେଟର୍। ଏଇଟା ହେଉଛି ୟୁରୋ ବ୍ୟାଗ୍, ଯେଉଁଟାକି ଆମର ୟୁରିନ୍ ବ୍ୟାଗ୍ କୁହାଯାଏ, ୟୁରିନ୍ ଷ୍ଟୋର୍ ହୁଏ। ଆଉ ଏଥିରେ ବି ଆମେ ଜେଲି ଦେଉଛୁ। ଜେଲି ଦେଲା ପରେ ସେଟାକୁ ଆମେ ୟୁରିନ୍ ଆଉଟ୍ କରିବା ପାଇଁ ୟୁଜ୍ କରିବୁ। ଏଇଟା ହେଉଛି ସିଲିକନ୍ କ୍ୟାଥେଟର୍। ଏବେ ଦେଖିପାରୁଥିବେ ସାଙ୍ଗମାନେ, ଆମର ୟୁରିନ୍ କ୍ୟାଥେଟର୍ ଫିକ୍ସ ହେଇଯାଇଛି। ୟୁରିନ୍ ଆସିଲା କି ନାହିଁ ଚେକ୍ କରିବା। ଆମର ୟୁରିନ୍ ୟୁରୋ ବ୍ୟାଗ୍ଟାକୁ ଟେକି ଦେଖିଲି ବେଳକୁ ୟୁରିନ୍ ଆମର ଆସିସାରିଛି, ମାନେ ସକ୍ସେସଫୁଲ୍ ଆମର ଫିକ୍ସ ହେଇଯାଇଛି କି ଆମର ୟୁରିନ୍ କ୍ୟାଥେଟର୍ଟା ଯେଉଁଠି ଲାଗିବା କଥା ସେଇଠି ପରଫେକ୍ଟ ଜାଗାରେ, ବ୍ୟାଗ୍ଟା ପରଫେକ୍ଟ ଜାଗାରେ ଲାଗିଛି। ଆମର ସବୁ କାମ ସରିଗଲା। ଆମର ଟ୍ରାକିଓଷ୍ଟୋମି ଲାଗିଗଲା, ରାଇଲ୍ସ ଟ୍ୟୁବ୍ ଲାଗିଗଲା, ୟୁରିନ୍ କ୍ୟାଥେଟର୍ ଲାଗିଗଲା। ଏତେ ସମୟ ଭିତରେ ମାଙ୍କର ଫିଡ଼ିଂ ସବୁବେଳେ 10ଟାରୁ 10ଟା 20 ଭିତରେ ଦିଆଯାଏ। ଆଜି 10ଟା 40 ବାଜିଗଲାଣି। ଏବେ ଆମେ ଯିବା, ଭାଇ ଏବେ ବାହାରିଲେ ଯିବା ପାଇଁ। ଆମେ ଯିବା ଏତିକିରୁ ଅନ୍ କରିକି ମାଙ୍କର ଫିଡ଼ିଂ ଦେବା ପାଇଁ। ଜୟ ନମସ୍ତେ, ଜୟ ଜଗନ୍ନାଥ। ରଖୁଛି। ସମସ୍ତେ ଭଲରେ ରୁହନ୍ତୁ, ମୋ ମାଆଙ୍କୁ ପ୍ରେ କରନ୍ତୁ, ମା ଯେମିତି ଶୀଘ୍ର ଭଲ ହେଇଯାଆନ୍ତୁ। ଜୟ ଜଗନ୍ନାଥ।